କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକା 17 ନମ୍ବର ୱାର୍ଡର ରୋଟାରୀ ଭବନରେ ସତ୍ୟବ୍ରତ ଦାସଙ୍କ ସଭାପତିତ୍ୱରେ ଚୌଦ୍ୱାର ଫଟୋଗ୍ରାଫର ମାନଙ୍କର ତୃତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ପ୍ରଥମେ ସଂଘ ପକ୍ଷରୁ କାର୍ଯ୍ୟକାରିଣୀ ବୈଠକ କରାଯାଇ ଆଗାମୀ ବର୍ଷ ନୂତନ କର୍ମକର୍ତ୍ତା ଚୟନ କରାଯାଇଥିଲା। ପରେ ଅନୁଷ୍ଠିତ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଚୌଦ୍ୱାର କଟକର ବିଧାୟକ ସୌଭିକ ବିଶ୍ୱାଳ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବରେ ଅବିନାଶ ପାତ୍ର ଓ ସମ୍ମାନିତ ଅତିଥି ଭାବରେ ଶ୍ରୀମଦ ଦାସ, ଦିଲୀପ ଛତର ଓ ଶୁଭେନ୍ଦୁ ସାମଲ ଯୋଗ ଦେଇ ସାମ୍ବାଦିକ ଫଟୋଗ୍ରାଫର ମାନଙ୍କ ଦ୍ୱାରା ହୋଇଥିବା ରକ୍ତଦାନ ଶିବିର, ଶୁଖିଲା ଖାଦ୍ୟ ବଣ୍ଟନ, ଗରିବଙ୍କୁ ସହାୟତା ପରି ବହୁ ଜନାଭିମୁଖୀ କାର୍ଯ୍ୟ ବିଷୟରେ ଆଲୋକପାତ କରିବା ସହ ସଂଘକୁ ପ୍ରଶଂସା କରିଥିଲେ। ଫଟୋଗ୍ରାଫର ଆସୋସିଏସନ ଚୌଦ୍ୱାର ପାଇଁ ଚୌଦ୍ୱାରର ବହୁତ ବଢ଼ିଆ ଲାଗିଲା। ଆସୋସିଏସନର ସବୁ ମେମ୍ବରମାନଙ୍କ ସହିତ ମିଶିଲେ ସେମାନଙ୍କ ମନୋଭାବ, ସମସ୍ତେ ଏକାଠି ହେଇ କାମ କରିବାର ଯେଉଁ ସେମାନେ ଚେଷ୍ଟା କରୁଛନ୍ତି, ସେଇଥିପାଇଁ ନିଶ୍ଚିତ ଭାବରେ ମୋତେ ଭାରି ଖୁସି ଲାଗିଲା। ଫଟୋଗ୍ରାଫର ଆସୋସିଏସନ ଚୌଦ୍ୱାରର ତୃତୀୟ ବାର୍ଷିକ ଉତ୍ସବ ଆଜି ନିଶ୍ଚିତ ଗୋଟେ ବହୁତ ବଡ଼ ଖୁସିର ଦିନ। ମୁଁ ଆଜି ଏ ପ୍ରୋଗ୍ରାମରେ ଯୋଗ ଦେଇଥିଲି, ବହୁତ ଖୁସି ଲାଗିଲା। ସମସ୍ତ ସାମ୍ବାଦିକ ଭାଇମାନେ, ସମସ୍ତ ଫଟୋଗ୍ରାଫର୍ମାନେ ଗୋଟେ ବହୁତ ବଡ଼ ପରିବାର ଭିତରେ ଅଛନ୍ତି, ଗୋଟେ ଭାଇଚାରାର ଆସୋସିଏସନ ଏଇଟା। ଭଗବାନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ଆଜି ତୃତୀୟ ବାର୍ଷିକ ଉତ୍ସବ ଆମେ ସମସ୍ତେ ଦେଖିବା ପାଇଁ ଚାହୁଁଛୁ। ଏହି ଆସୋସିଏସନ ଖାଲି ତୃତୀୟ ବର୍ଷ ନୁହଁ, 100 ବର୍ଷରୁ ଉର୍ଦ୍ଧକୁ ଯାଉ, ଏତିକି ପ୍ରାର୍ଥନା କରିବି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ। ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମ୍ୟାବ ଟିଭି।